ଲକ୍ଷ ଷାଠିଏ ହଜାର ଟଙ୍କା ରଖିଛି, ତାପରେ ଅଣ୍ଟମି ବସୁଲ କିନ୍ତୁ ଫାଇନାନ୍ସ ହେବନି। ସୁନ୍ଦର ଯେହେତୁ ଗାଡ଼ିଟା ଅଛି ଟପ୍ ମଡ଼େଲଟା, ମୁଁ ଏହା କଷ୍ଟ 4 ଲକ୍ଷ ଟଙ୍କା ରଖିଛି, ତାପରେ ଅଣ୍ଟମି ବସୁଲ ଅଛି। 4 ଲକ୍ଷ ଟଙ୍କା କେବେ? 2022 ଅଛି, ପୁରା 22 ଆଠ ମାସର ଗାଡ଼ି ଅଛି ଏଇଟା, VXI ମଡ଼େଲ। ଆଉ ସେମିତି ବହୁତ କମ୍ ଚାଲିଛି, ଯେଉଁଟାକି 8,000 କିଲୋମିଟର ଚାଲିଛି। ଟାୟାର ମୁଁ ଏହା କଷ୍ଟ ରଖିଛି ସେମିତି 6,40,000 ଟଙ୍କା ରଖିଛି, ତାପରେ ଅଣ୍ଟମି ବସୁଲ 6,40,000 ଟଙ୍କା ରଖିଛି, ତାପରେ ଅଣ୍ଟମି ବସୁଲ ଅଛି 5,40,000 ତାପରେ ଅଣ୍ଟମି ବସୁଲ 6,50,000 ଅଛି, ତାପରେ ଅଣ୍ଟମି ବସୁଲ 6,50,000 ଡିପି କେତେ ଲାଗିବ। ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆଜି ଆସି ପହଞ୍ଚିଛି ଲକ୍ଷ୍ମୀ ଆସୋସିଏଟ୍ରେ। ଲକ୍ଷ୍ମୀ ଆସୋସିଏଟ୍ରେ କଲେକ୍ସନ ଭିତରେ ଡିଜାୟର ଦେଖିବେ, i20 ଦେଖିବେ, ଆଲ୍ଟିଗା 7-ସିଟର ବୋଲେରୋ, ତା ସହିତ ଦେଖିପାରୁଥିବେ ଏକ୍ସପ୍ରେସୋ ମଡ଼େଲ ରହିଛି, ସେଲେରିଓ ରହିଛି, 9-ସିଟର ବୋଲେରୋ ବି ଆପଣମାନେ ପାଇବେ। ବହୁତ ହି ବଢ଼ିଆ କଲେକ୍ସନ ଆଜି ରହିଛି ଲକ୍ଷ୍ମୀ ଆସୋସିଏଟ୍ରେ। ଆଜି କ'ଣ ଅଫର ରହିବ, ରେଟ୍ କେତେ ରହିବ, ନେଗୋସିଏସନ୍ ହେବ କି ନାହିଁ, ଫିକ୍ସ ପ୍ରାଇସ୍ ରହିବ, ପେପରରେ କେମିତି ରହିବ, ସବୁ ଡିଟେଲ୍ସ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଲକ୍ଷ୍ମୀ ଆସୋସିଏଟ୍ ତରଫରୁ ଲକ୍ଷ୍ମୀ ଭାଇ ପ୍ରଥମେ ୱେଲକମ୍ ଭାଇ ଆମ ଜିଲ୍ଲାକୁ। କେମିତି ଭାଇ ଅଛ? ଭଲ ଅଛି। ଆଉ ବିଜନେସ୍ ସବୁ କେମିତି କ'ଣ ଚାଲିଛି? ହଁ, ଠିକ୍ ଠାକ୍ ଚାଲିଛି ତ। ଆଜ୍ଞା, ଯଦି କହିବା କଥା ହେବା, କେତେ ବଜେଟ୍ରୁ ଷ୍ଟାର୍ଟ ହେଉଛି ଲକ୍ଷ୍ମୀ ଆସୋସିଏଟ୍ରେ? ଆମେ ଆଜି ଦେଖିବା ସେ 3.5 ଲକ୍ଷରୁ ଷ୍ଟାର୍ଟିଂ ସବୁ ଗାଡ଼ି ଦେଖିବା। 3.5 ଲକ୍ଷରୁ ରିସେଣ୍ଟ ଗାଡ଼ି ମିଳିବ, ରିସେଣ୍ଟ ଗାଡ଼ି ସବୁ ମିଳିବ, ଆଉ ସବୁ ଓଡ଼ି ନମ୍ବର ମାରୁତିର ସବୁ ଭଲ ଭଲ ଗାଡ଼ି ସବୁ ଦେଖିବା। ଭଲ ଭଲ ଗାଡ଼ି ସବୁ ଦେଖିବା, ପେପରରେ କେମିତି ରହୁଛି? ପେପରରେ ସବୁ ସେମ୍ ଡେରେ ହେଇଯିବ। ନେଗୋସିଏସନ୍ ଭଲ ନେଗୋସିଏସନ୍ ଭଲ ନେଗୋସିଏସନ୍ ଆଜ୍ଞା। ଅଫର ଭାଇ ସେ 30 ଲିଟର ଫୁଲ୍ ତ ରହିବ, ସେଇ ଅଫର୍ ବି ରହିବ ଯେଉଁଟାକି ସୁପର ଓଡ଼ିଶାରେ ସବୁବେଳେ ଆପଣମାନେ ପାଇଛନ୍ତି। 30 ଲିଟର ତେଲ ପୁରା ଫୁଲି ମାଗଣାରେ ପାଇବେ। ଚାଲନ୍ତୁ ଡେରି ନକରି ଆମେ ଷ୍ଟକ୍ ଗୁଡ଼ିକୁ ଦେଖିବା ଷ୍ଟାର୍ଟ କରିଦେବା। ଯଦି ଏଇଭଳିଆ ଭିଡ଼ିଓ କାର୍ ଏବଂ ବାଇକ୍ ରିଲେଟେଡ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲ୍ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜିର ପ୍ରଥମ ଗାଡ଼ି ଲକ୍ଷ୍ମୀ ଆସୋସିଏଟ୍ରେ ଦେଖିବା, ଗୋଟେ ହ୍ୱାଇଟ୍ କଲର୍ ଡିଜାୟର ରହିଛି, ଆପଣ ଦେଖିପାରୁଥିବେ। ଡିଜାୟର ଭାଇ ଡିଟେଲ୍ସ କ'ଣ ରହିଛି? ଏଇଟା ରିସେଣ୍ଟ ମଡ଼େଲ୍ଟା ଅଛି, ଯେଉଁଟାକି 2022 ଅଛି, ପୁରା 22 ଆଠ ମାସର ଗାଡ଼ି ଅଛି ଏଇଟା, VXI ମଡ଼େଲ। ଆଉ ଏଇଟା BS6ର ପୁରା ରିସେଣ୍ଟ ମଡ଼େଲଟା ଅଛି, ଗାଡ଼ି ରନିଂ ଦେଖିଲେ ସେଇ 35,000 କିଲୋମିଟର ରନିଂ ହେଇଛି। ଆଉ ଫାଷ୍ଟ ଓନର୍ ବି ଗାଡ଼ିଟା ଅଛି, ଟାୟାର ଫାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଇଣ୍ଟେରିୟର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ଏହା ପ୍ରାଇସ୍ ବି ସେମିତି ବହୁତ କମ୍ ରଖିଛି, 7,500 ଟଙ୍କା ରଖିଛି, ତାପରେ ଅଣ୍ଟମି ବସୁଲ ଅଛି 7,500। ଗାଡ଼ି ଭାଇ ପୁରା ଏକ ନମ୍ବର ପୁରା। ଆଉ ତା ସହ ରନିଂ କେତେ? ରନିଂ 35,000-37,000 କିଲୋମିଟର ରନିଂ। ପେଟ୍ରୋଲ ମଡ଼େଲ ପେଟ୍ରୋଲରେ 35,000-37,000 କିଲୋମିଟର ରନିଂ ହେଇଛି। 2022 ମାତ୍ର 8 ମାସରେ ଆପଣମାନେ ଗାଡ଼ି ପାଉଛନ୍ତି ଲକ୍ଷ୍ମୀ ଆସୋସିଏଟ୍ରେ। ଯଦି ନୂଆ କିଣିବା ପାଇଁ ଯାଉଛନ୍ତି, ନିହାତି ଭାବରେ ଆପଣ 9 ଲକ୍ଷ ଟଙ୍କା ନୂଆ କରିବେ ଆପଣଙ୍କୁ VXI ମଡ଼େଲ। ଆଉ ଟାୟାର ତ ଆପଣମାନେ ଦେଖୁଛନ୍ତି, 4ଟା ନୂଆ ଟାୟାର କହିବେ, 4ଟା ନୂଆ ଟାୟାର ପୁରା ନୂଆ ଟାୟାର ଆପଣମାନେ ଦେଖୁଛନ୍ତି। ହ୍ୱାଇଟ୍ କଲର୍ରେ ଗାଡ଼ି ରହିଛି, ନେଇ ଆପଣ କମର୍ସିଆଲ୍ ବି ଲଗାଇ ପାରିବେ, ପ୍ରାଇଭେଟ୍ରେ ବି ୟୁଜ୍ କରିପାରିବେ। ଆଉ ପ୍ରାଇସିଂଟା ଭାଇ ଆଉଥରେ କହିବ? 7,500 ଟଙ୍କା ଅଛି, ତାପରେ ଅଣ୍ଟମି ବସୁଲ। ନୂଆ କେତେ ଆସୁଥିଲା? ନୂଆ 9 ଲକ୍ଷ ଟଙ୍କା। 9 ଲକ୍ଷ 7,500 ଆପଣମାନେ ପାଇବେ, ତାପରେ ବି ପୁଣି ଅଣ୍ଟେବୁଲ୍ ନେଗୋସିଏସନ୍ ହେଉଛି। ଆଉ ଏଇଟା ଜମା ଫିକ୍ସ ପ୍ରାଇସ୍ ନୁହେଁ, ଏଇଟା ହେଉଛି ଲକ୍ଷ୍ମୀ ଆସୋସିଏଟ୍ର ଆସ୍କିଂ ପ୍ରାଇସ୍। ଆଜ୍ଞା, ତାପରେ ଯଦି ଆମ ଚ୍ୟାନେଲ୍ ତରଫରୁ ଆସିବେ, 30 ଲିଟର ତେଲ ମିଳିବ। ଆଉ ଡିପି କେତେ କ'ଣ ଲାଗିବ? ଡାଉନ୍ ପେମେଣ୍ଟ 2 ଲକ୍ଷ 2 ଲକ୍ଷ ଟଙ୍କା ଦେଲେ 2 ଲକ୍ଷ ସମଥିଙ୍ଗ ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ନେକ୍ସଟ ଦେଖିନେବା ଆଉ ଗୋଟେ ଏସ୍ପ୍ରେସୋ। ଏବେ ଆର ଡିମାଣ୍ଡ ବହୁତ କହିବା ପାଇଁ ଗଲେ ଏସ୍ପ୍ରେସୋରେ OD19S9055। ଡିଟେଲ୍ସ କ'ଣ ରହିଛି? ଏଇଟା ଟପ୍ ମଡ଼େଲଟା ଅଛି, VXI ପ୍ଲସ୍ ଅଛି ମଡ଼େଲଟା, ଯେଉଁଟାକି ଆପଣ ଫିକ୍ଚର ପାଇଯିବେ, ଟଚ୍ସ୍କ୍ରିନ୍ର ଡିସପ୍ଲେ ପାଇଯିବେ, ଏୟାରବ୍ୟାଗ୍ ଅଛି, ବ୍ଲୁଟୁଥ୍ ଅଛି, ବ୍ୟାକ୍ ସେନ୍ସର ଅଛି, ସବୁ ଜିନିଷ ଲୋଡେଡ଼୍ ଅଛି। ଆଉ କିଲୋମିଟର ଦେଖିଲେ ସେମିତି ବହୁତ କମ୍ ଚାଲିଛି, ଯେଉଁଟାକି 8,000 କିଲୋମିଟର ଚାଲିଛି। ଟାୟାର ନୂଆ ଅଛି, 8,000 କିଲୋମିଟର ଚାଲିଛି, ମାନେ ଟାୟାର ସବୁ ନୂଆ ଅଛି, ପୁରା ନୂଆ ଟାୟାର। ହଁ, ନୂଆ ଟାୟାର, ନ୍ୟୁ ଷ୍ଟେପିନ୍ ସହିତ, ନ୍ୟୁ ଷ୍ଟେପିନି ସହିତ, ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି ନୂଆ। ସେମିତି ଆପଣଙ୍କୁ ନୂଆ ପଳେଇ ଆସିବ, 6,40,000 ଟଙ୍କା ଅନ୍ ରୋଡ଼୍ ପଳେଇ ଆସିବ। ମୁଁ ଏହା କଷ୍ଟ ରଖିଛି 4,50,000 ଟଙ୍କା ରଖିଛି, ତାପରେ ଅଣ୍ଟମି ବସୁଲ 4,50,000 ତାପରେ ଅଣ୍ଟମି ବସୁଲ 4,50,000 ଟଙ୍କା ରେଟ୍ ରଖାଇଛି, ତାପରେ ଅଣ୍ଟମି ନେଗୋସିଏସନ୍ ରହିଛି। ଆଉ ଫାଇନାନ୍ସ ଉପରେ କଥା ହେଲେ କେତେ କ'ଣ ଡିପି ଲାଗିବ? ଫାଇନାନ୍ସ 1,50,000 ଟଙ୍କା ଦେଲେ ଲୋନ୍ ହେଇଛି। କେବେ କେତେ ଗାଡ଼ି ଆଉଥରେ? 2021ର ଗାଡ଼ି ରହିଛି, 4,50,000 ଟଙ୍କା ପ୍ରାଇସ୍ ରଖାଇଛି, 30 ଲିଟର ତେଲ ସହିତ 2 ଲକ୍ଷ ସମଥିଙ୍ଗ ଡିପି ଦେଇ ଗାଡ଼ିଟି ଆରାମସେ ଘରକୁ ନେଇ ଯାଇପାରିବେ। ଏସ୍ପ୍ରେସୋ ମାରୁତି ସୁଜୁକିର VXI ପ୍ଲସ୍ ରହିଛି, ଯେଉଁଟାକି ଆପଣମାନେ ଆଣ୍ଡ୍ରଏଡ଼୍ ଟଚ୍ସ୍କ୍ରିନ୍ ବି ତା ଭିତରେ ପାଇଯିବେ। ଆଉ ଗୋଟେ ଦେଖିନେବା ମାରୁତି ସୁଜୁକିର ସେଲେରିଓ ରହିଛି, ସେଲେରିଓର ଭାଇ ଡିଟେଲ୍ସ କ'ଣ ରହିଛି? ଏଇଟା ହେଉଛି 2017 ମଡ଼େଲ ଅଛି, ଏଇଟା ZXM ପାଇବା, ପୁରା ଟପ୍ ମଡ଼େଲଟା ପାଇବା। ଆଉ ସିଙ୍ଗିଲ୍ ହ୍ୟାଣ୍ଡେଡ଼୍ ୟୁ, ପେଟ୍ରୋଲରେ ଟପ୍ ମଡ଼େଲ, ପେଟ୍ରୋଲର ଟପ୍ ମଡ଼େଲ, ଅଟୋ ନା ମାନୁଆଲ? ଅଟୋ ବି ଅଟୋ, ଅଟୋମେଟିକ୍, ଅଟୋମେଟିକ୍ ଅଟୋମେଟିକ୍ ଅଛି। ଆଉ ମାଇଲେଜ୍ ଆମେ ଦେଖିଲେ ସେ 17-18 ଭଳିଆ ମାଇଲେଜ୍ ରହିବ। ଆଉ ଫାଷ୍ଟ ଓନର୍ ଯେହେତୁ ଗାଡ଼ିଟା ଅଛି ଟପ୍ ମଡ଼େଲଟା, ମୁଁ ଏହା କଷ୍ଟ 4 ଲକ୍ଷ ଟଙ୍କା ରଖିଛି, ତାପରେ ଅଣ୍ଟମି ବସୁଲ ଅଛି 4 ଲକ୍ଷ ଟଙ୍କା। କେବେ କାର? 2017 2017ର VXI ପ୍ଲସ୍ ZXI, ସରି ZXIଟା ପୁଣି ଆପଣମାନେ ଅଟୋମେଟିକ୍ ଅଟୋମେଟିକ୍ ରନିଂ କେତେ ହେଇଛି? ଏଇଟା ରନିଂ ଏଇଟା 75,000 କିଲୋମିଟର 75,000 କିଲୋମିଟର ଚାଲିଛି। ପେଟ୍ରୋଲରେ ଗାଡ଼ି ରହିଛି, 2017ରେ ରହିବ, 4 ଲକ୍ଷ ଟଙ୍କା ରେଟ୍ ରହିବ, 4 ଲକ୍ଷ ଟଙ୍କା ଅଛି, ତାପରେ ଅଣ୍ଟମି ବସୁଲ ଫାଷ୍ଟ ଓନର୍ ଅରିଜିନାଲ୍ ପ୍ୟାଣ୍ଟ ଖାଲି ଜଷ୍ଟ ବମ୍ପର ସ୍କ୍ରାଚ୍ ହେଇଥିଲା, ମୁଁ ତାକୁ ବମ୍ପର ଜଷ୍ଟ ଛୋଟ ଟଚ୍ଅପ୍ କରାଯାଇଛି। ୟା ଉପରେ ଡିପି କେତେ କ'ଣ ଲାଗିବ? ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 1.5 ଲକ୍ଷ ଟଙ୍କା ପାଖ ଲାଗିବ, 1,50,000 ଟଙ୍କା ଭିତରେ ଲାଗିବ, 1,50,000 ସମଥିଙ୍ଗ ଡିପି ଦେଲେ ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ଆଉ ଗୋଟେ ଦେଖିନେବା ପୁଣି ମାରୁତି ସୁଜୁକିର ରହିଛି ସ୍ୱିଫ୍ଟ, ଏଇଟା ସ୍ୱିଫ୍ଟର LXI ମଡ଼େଲଟା, LXIଟା
डिटेल्स कौन डिटेल्स हूँ यार यहाँ हूँ 2015 मॉडल अच्छी सिंगल हैंडेड यूज फास्ट ओनर गाड़ी अच्छी इन्सुरांस भी अपडेट अच्छी टायर देखा पांचटा जाक टायर नुआ पड़ी पूरा आउर एक्स्ट्रा फिक्चर आप म्यूजिक सिस्टम पास ट्यूब लगी जाइए गाड़ी पर्सनाल यूज जेहतु अच्छी जो बैंक एम्प्लॉय जो यूज करते तो गाड़ी वेल मेंटेन हो सीट कवर टू आरंभ कर सब जिन देखिए पूरा अप टू डेट अच्छी पूरा अप टू डेट अच्छी देखिए तो सीट कवर टू इंटरियर कंडीशन पूरा अप टू डेट रही गाड़ी आ सहित टायर फायर भी सब अपडेट अच्छी पूरा नुआ अच्छी पूरा नुआ आप रनिंग रनिंग आपर 62,000 किलोमीटर 62,000 किलोमीटर समथिंग रनिंग आपड़ तो इंटेरियर डैशबोर्ड फैशबोर्ड सब देखुं सीट कवर टू नहीं सब पूरा क्लीन अच्छी आज्ञा किसी आपको नहीं टाटे कम करेंगे गाड़ी तो आप देखुं पूरा सिल्वर कलर रही सिल्वर कलर आसत भाई प्राइसटा अच्छे कह प्राइस यहाँ मुझे 350,000 टाँग रखी तापर अंटेबुल सिल साढ़े तीन लक्ष अंटेबुल नेगोसिएशन 30 लीटर तेल सहित 1.5 लक्ष डीपी 1.5 लक्ष समथिंग डीपी लगे आउ गोटे पुणी देखने सेवेन सीटर बोलेरो रही यार तो 4 टायर पूरा नुआ नुआ यार डिटेल्स कौन भाई यहाँ 2021 मॉडल अच्छी BS6 ऑप्शनल पूरा टॉप मॉडल अच्छी बोलेरो 7 सीटर एथेर एक्स्ट्रा फिक्चर आपर बैक वाइपर अच्छी बाकी एयर बैग अच्छी ब्लूटूथ अच्छी बाकी सब जिन लोडेड अच्छी जोटा कि मुझे कस्ट रखी 8.5 लक्ष टा रखी अंटेबुल नेगोसिएल अच्छी बोलेरो कौ मॉडलटा यहाँ BS6 ऑप्शनल BS6 ऑप्शनल मॉडलटा आसो टायर देखिपुट 4 रिटर्न नुआ टायर पड़ी आ सहित गाड़ी रनिंग के रनिंग 52,000 किलोमीटर रनिंग 52,000 किलोमीटर समथिंग रनिंग प्राइसटा आउ करेंगे 8.5 लक्ष टा यहाँ पर डीपी के लगे डाउन पेमेंट आप 2-2.5 भाया लगे 2-2.5 भाया डीपी लगे या पर भी आम चैनल तरफ आसे 30 लिटर तेल मिले तेल मिले आ गाड़ी भाई मेकानिक फेकानिक चेक करेंगे पूरा चेक करेंगे किसी आप मेकानिक फेकानिक नहीं आसतु आपने सैटिस्फाई हेले ही लक्ष्मी आसोसिएट्रु गाड़ी नहीं जातु गाड़ी पूरा 1 नंबर अच्छे आप आसतु चलांतु निहत भाव में आपको गाड़ी टी पसंद आसो तो नेक्स्ट आगे पुणी डिजायर देखने डिजायर भाई डिटेल्स कौन रही है VXI मॉडल अच्छी पेट्रोल इंजन पर्सनाल यूज भी जे सार करते 2012 मॉडल अच्छी पेट्रोल इंजन डिजायर जेहतु अच्छी क्या स्विफ्ट टू डिजायर बेटर रोज आप डुआल प्रपोजल आसो पर्सनाल यूज करेंगे भड़ा भी करेंगे माइलेज भी भल रही 18 भाया माइलेज र आटा 2012 अच्छी मुझे 360,000 टाँग रखी तापर अंटेबुल नेगोसिएल कि फाइनान्स होनी फाइनान्स हो पारे ट्राए कर 2 वर्ष ट्राई करेंगे जब होगा ना क्यास प्रिफर कर क्यास ना नेगोसिएशन भल हम निहत बढ़िया नेगोसिएशन सहित क्यास गाड़ी को नहीं पारे आउ नेक्स्ट देखने आउ गए दीदीटा पुणी आर्टिका अच्छी प्रथम ह्वैट कलर स्टार्ट करेंगे यार भाई डिटेल्स कौन रही है 2015 लास्टर मॉडल अच्छी यहाँ VDI मॉडल अच्छी डीजेल पाइबा ह्वैट कलर अच्छी आउ फास्ट ओनर भी गाड़ा अच्छी टायर कंडीशन देखिदेवे 4 जाक टायर कंडीशन पूरा नुआ आउ कलर ह्वैट भी अच्छी रनिंग देखे सेमती चली 66,000 किलोमीटर रनिंग होगा कस्ट रखी सेमती 6,40,000 टाँग रखी तापर अंटेबुल नेगोसिएल 6,40,000 डीजेल मॉडल डीजेल मॉडल 6,40,000 सामना क्रोम आइटम सब लगी जाइए आउ 6,40,000 नेगोसिएशन नेगोसिएल 30 लीटर तेल 30 लीटर डीपी के लगे डाउन पेमेंट से 1.5 भाया डाउन पेमेंट 1.5 लक्ष समथिंग डीपी देते 5 वर्ष आराम से गाड़ी फाइनान्स कर घर को नहीं जाइए आउ गोटे पुणी 7 सीटर बोलेर देखिए कौन मॉडल होती है 2018 SLX पावर प्लस एमंग इंजन अच्छी प्राइवेट नंबर भी गाड़ी अच्छी टायर कंडीशन बहुत भल अच्छे फास्ट ओनर भी गाड़ी अच्छी आउ मुझे कस्ट एमती रखी 6,50,000 टाँग रखी तापर अंटेबुल नेगोसिएल 2017 गाड़ी रही 17 लास्टर मॉडल अच्छे 17 लास्टर आप मॉडल मैंने पाखापाखी 18 कह गए आ सहित गाड़ी रनिंग के रनिंग से 61,000 समथिंग रनिंग आ प्राइसिंग आउे कहे 6,50,000 अच्छे अंटेबुल नेगोसिएल 6,50,000 डीपी के लगे डाउन पेमेंट से आपर 1.5-2 भाया लगे 1.5 लक्ष 2 लक्ष समथिंग डीपी दे 30 लिटर तेल सहित आराम से आप गाड़ी टी घर को नहीं जापरेंगे साइड में पुणी आउ गए सिल्वर कलर देखिए सिल्वर भाई डिटेल्स कौन रहा 2018 VDI अच्छी मॉडलटा से इटिका मॉडल से पुणा मॉडल थी ये न्यू मॉडल अच्छी आउटा SSV मॉडल पाइबा आउ स्मार्ट हाइब्रिड अच्छी मॉडलटा आउ मुझे कस्ट एमती रखी 8,30,000 टाँग रखी अंटेबुल नेगोसिएल 8,30,000 आउ डीपी के कौन लगे आपर से 2 भाया डाउन पेमेंट लगे 2 लक्ष समथिंग 2 लक्ष समथिंग डीपी देखा आराम से गाड़ी फाइनान्स करदे ये भी VDI रही पूरा उपर कैरियर फैरियर सब लगे दिखाई सामना क्रोना आइटम भी लगे दिखाई आप टाटे खर्च करें गाड़ी पूरा भाई जी नब चल आराम से नब चल आपड़े सीधा गाड़ी चलेबे मेकानिक नहीं आसतु सैटिस्फाई लगे लक्ष्मी एसोसिएट्रु गाड़ी नहीं जातु घर को तो नेक्स्ट आउ दी पीस i20 रोज गोटे i20 आस्था रोज आउ गए i20 आक्टिव रोज प्रथम आक्टिव स्टार्ट करेंगे भाई डिटेल्स कौन रही यहाँ हुंडई i20 रो एक्टिव अच्छी पूरा टॉप मॉडल टा 1.4 इंजन अच्छी आउ गोटे डीजल वेरिएंट रे पाइबा जोटा कि 6 एयर बैग इतर अच्छी मॉडल टा रे फास्ट ओनर भी गाड़ी अच्छी 2018 अच्छी टायर कंडीशन भी देखिए टायर कंडीशन सब नुआ अच्छी मुझे कस्ट रखी 6 लक्ष टाँग अंटेबुल प्राइस कौन रखा भाई यार
ଏଇଟା 600,000 ଟଙ୍କା ରଖିଛି ତାପରେ ଅଣ୍ଟବୁଲ୍ ନେଉଛି 600,000 ଉପରେ ଅଣ୍ଟବୁଲ୍ ନେଗୋସିଏସନ୍ କେବେ କେତେ ଗାଡ଼ି 2018 ରନିଙ୍ଗ କେତେ ହେଇଛି ରନିଙ୍ଗ ହେଇଛି ସେଇ 56,000 କିଲୋମିଟର ରନିଙ୍ଗ 56,000 ସମଥିଙ୍ଗ କିଲୋମିଟର ରନିଙ୍ଗ ହେଇଛି ଆଉ ଗାଡ଼ି ପୁରା ଅପଡେଟ୍ ନା ଭାଇ ପୁରା ଅପଡେଟ୍ କଣ୍ଡିସନ୍ ରନିଙ୍ଗ କଣ୍ଡିସନ୍ ପୁରା ରନିଙ୍ଗ କଣ୍ଡିସନ୍ ସହିତ ଡାଇମଣ୍ଡ କଟେଡ୍ ଆଲୋ ଭାଇ ପୁଷ୍ପ ପୁରା ଟପ୍ ମଡେଲ୍ ଛଅଟା ଏୟାରବ୍ୟାଗ୍ ଆରମ୍ଭ କରି ପୁଷ୍ପଟମ୍ ସାର୍ ସବୁ ଜିନିଷ ଲୋଡେଡ୍ 600,000 ଉପରେ ଡିପି କେତେ ଲାଗିବ ଆପଣଙ୍କର 1.5 ଲକ୍ଷ 1,50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ 1,50,000 ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟି ଫାଇନାନ୍ସ ହେବ ନେକ୍ସଟ ଆଉ ଗୋଟେ ଆସ୍ଥା ମଡେଲ ଦେଖିନେବା ଆସ୍ଥାର ଭାଇ ଡିଟେଲ୍ସ କ'ଣ କେମିତି ରହିବ ଆସ୍ଥାଟା ହେଉଛି 2017 ମଡ଼େଲ ଅଛି ଆଉ ଏଇଟା ଟାୟାର କଣ୍ଡିସନ୍ ଦେଖିଦେବେ 4 ଯାକ ଟାୟାର କଣ୍ଡିସନ୍ ପୁରା ନୂଆ ଅଛି ଆଉ ଫାଷ୍ଟ ଓନର୍ରେ ଗାଡ଼ିଟା ଅଛି ଆଉ ୟା କଷ୍ଟ ମୁଁ ସେମିତି ଦେଖିଲେ 5,40,000 ଟଙ୍କା ରଖିଛି ତାପରେ ଅଣ୍ଟବୁଲ୍ ନେଉସଲ୍ ଅଛି 5,40,000 ତାପରେ ତାପରେ ଅଣ୍ଟବୁଲ୍ ନେଉସଲ୍ 5,40,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାଯାଇଛି ତାପରେ ଅଣ୍ଟବୁଲ୍ ନେଗୋସିଏସନ୍ ରହିଛି ଇଏ ବି i20 ଆସ୍ଥା ପୁରା ଟପ୍ ମଡ଼େଲ୍ ଆପଣ ପାଇବେ ଟପ୍ ମଡ଼େଲ୍ ଆଉ ୟାର ବି ଡାଇମଣ୍ଡ କଟର ଆଲୋ ହେଇଛି ତ ପୁଷ୍ପଟମ୍ ଷ୍ଟାର୍ ପୁଷ୍ପଟମ୍ ଷ୍ଟାର୍ କେବେ କେବେ ଏଇଟା ଏଇଟା 2017 ମଡ଼େଲ 2017 ମଡ଼େଲଟି ଆପଣ ପାଇବେ ଆଉ ତା ସହିତ ଯଦି ଭାଇ କଥା ହେବା ଆପଣ ଡିପି କେତେ କ'ଣ ଲାଗିବ ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 1.5 ଲକ୍ଷ ଟଙ୍କା 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ 5 ବର୍ଷ ପାଇଁ ଆରାମସେ ହେଇଯିବ 5 ବର୍ଷ ପାଇଁ ଆରାମସେ 5 ବର୍ଷ ପାଇଁ ଆରାମସେ ଫାଇନାନ୍ସ କରି ଗାଡ଼ିଟି ଆପଣ ଘରକୁ ନେଇ ଯାଇପାରିବେ ତା ସହିତ ଦର୍ଶକ ବନ୍ଧୁ ଏହା ଲାଗିଛି ଯେ ଲକ୍ଷ୍ମୀ ଆସୋସିଏଟ୍ର କଲେକ୍ସନ୍ ଯେଉଁଥିରେ ଆପଣମାନେ ସବୁ ଟାଇପ୍ର ଇଭେନ୍ ମଲ୍ଟି ଭେରାଇଟି କଲେକ୍ସନ୍ ଦେଖିବା ପାଇଁ ପାଇଲେ ଯେମିତିକି 3,50,000 ଟଙ୍କାରୁ ନେଇ ଷ୍ଟାର୍ଟ କରି ଆପଣ ବଡ଼ ବଡ଼ ଗାଡ଼ି 8 ଲକ୍ଷ ପର୍ଯ୍ୟନ୍ତ ଦେଖିବା ପାଇଁ ପାଇଲେ ଆମ ସହିତ ଲକି ହେଇଥିଲେ ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ ତା ସହିତ ଭାଇ ଟିକେ ଲୋକେସନ୍ଟା ବି ଅଛି ଲୋକେସନ୍ ମୋର ଜୟଦେବ ବିହାର ହୋଟେଲ୍ ପାଲେଟ୍ସର ବ୍ୟାକ୍ ସାଇଡ଼୍ରେ ମୋର ଅଫିସ୍ ଲକ୍ଷ୍ମୀ ଆସୋସିଏଟ୍ ମୋ ଷ୍ଟକ୍ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି ତାହେଲେ ହୋଟେଲ୍ ମେଫେୟାର ପାଖକୁ ଆସିଲେ ମୋ ନମ୍ବର୍ରେ ଫୋନ୍ କଲେ ମୁଁ ରିସିଭ୍ କରିବା ଗାଡ଼ି ଦେଖିବି ରିସିଭ୍ କରିଦିଆଯିବ ଆପଣଙ୍କୁ ଆଉ ଯେତେବେଳେ ବି ଆସୁଛନ୍ତି ଯଦି ଗାଡ଼ି ବିଷୟରେ ଏକ୍ସପିରିଏନ୍ସ ନାହିଁ ମେକାନିକ୍ ଆଣିକି ବି ଚେକ୍ କରିପାରିବେ ସାଟିସ୍ଫାଏ ହେଲେ ଗାଡ଼ି ନେଇ ଯାଆନ୍ତୁ ତା ସହିତ ଭାଇ ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ ତା ପାଇଁ କ'ଣ କିଛି ନେଗୋସିଏସନ୍ ଆପଣଙ୍କର ତ ଗାଡ଼ି ମୋର ଅପ୍ ଟୁ ଡେଟ୍ ଗାଡ଼ି ସବୁ ଭଲ ଗାଡ଼ି ଗୁଡ଼ା ପାଇବେ ଯେହେତୁ ଆପଣ ଚ୍ୟାନେଲ୍କୁ ଯେଉଁମାନେ ଆସୁଛନ୍ତି ତାଙ୍କୁ 30 ଲିଟର ଫୁଏଲ୍ ଦିଆଯିବ ଆଉ ତା ସହିତ ନେଗୋସିଏସନ୍ ନେଗୋସିଏଲି ଭଲ ନେଉଛି ବହୁତ ହି ବଢ଼ିଆ ନେଗୋସିଏସନ୍ ହେବ ଯଦି ଆପଣମାନେ ସୁପର ଓଡ଼ିଶା ଚ୍ୟାନେଲ୍ ନାଁ ନେଉଛନ୍ତି ତ ଦର୍ଶକ ବନ୍ଧୁ ଆଜିର କଲେକ୍ସନ୍ ସବୁ କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ ଏବଂ ଏଇଭଳିଆ ଯଦି କାର୍ ଏବଂ ବାଇକ୍ର ଜବରଦସ୍ତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ସେଥିପାଇଁ ଆମେ ଲକ୍ଷ୍ମୀ ଆସୋସିଏଟ୍ରୁ ରହିଲୁ ଲକି ଆଇ ମୋ ରୀତି ନମସ୍କାର ନମସ୍କାର